ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ବ୍ଲକରେ ନୂତନ ବିଡ଼ିଓ ଭାବରେ ପ୍ରଜ୍ଞାନ ପ୍ରିୟଦର୍ଶିନୀ ସୋମବାର ଦିନ ଯୋଗ ଦେଇଛନ୍ତି। ଯୋଗ ଦେବା ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇକପଡ଼ା ସ୍ଥିତ ବଟେଶ୍ୱର ହାଇସ୍କୁଲ ଅଙ୍ଗାରଗାଁ ସ୍ଥିତ ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟରେ ନିର୍ମିତ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଥିଲେ। ତାଙ୍କ ସହ ସହକାରୀ ଯନ୍ତ୍ରୀ ସାଲାର ସଙ୍ଗୀତା ଟୁଡୁ କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ବେଗୁନାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।